ଯାହା ବାହାରିଛି କାଗଜରେ ଏଇଟା ଯଦି ସତ୍ୟ ହୋଇଥିବ ଏଭଳି ସାଙ୍ଘାତିକ କଥା ଏବଂ କୌଣସି ସରକାରୀ ଅଫିସର ଏଭଳି ଏଗ୍ରେସିଭ୍ ହେଇକି ସାଧାରଣ ଲୋକ ହୁଅନ୍ତୁ ବା ସାମ୍ବାଦିକ ହୁଅନ୍ତୁ ବା ଯେକୌଣସି ଲୋକ ହୁଅନ୍ତୁ ଏତେ ଏଗ୍ରେସିଭ୍ ହେଇକି ଏଭଳି ପିଟାପିଟି କରିବା ଗାଳିଗୁଲସ କରିବା ଅସମନୀୟ ବ୍ୟବହାର କରିବା ଏଟାକୁ ମୁଁ ତୀବ୍ର ନିନ୍ଦା କରୁଛି ମୋ ଜୀବନରେ ମୁଁ କେବେ କାହାକୁ ମିସ୍ବିହେଭ୍ ଏପର୍ଯ୍ୟନ୍ତ କରିନି ତେଣୁ ମୁଁ ଜଣେ ଶାନ୍ତିପ୍ରିୟ ଲୋକ ହିସାବରେ ମୁଁ ଆକୁ କୋଠରରୁ କଠୋର ଦଣ୍ଡ ହୁଅିତ ଏ କେସ୍ ଯାହା ହେଇଛି ତାକୁ ଇନଭେଷ୍ଟିଗେସନ୍ କରିକି ଠିକ୍ ତଦନ୍ତ କରାଯାଉ ଏବଂ ଆକୁ ଭଲ ଭାବରେ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ କରାଯାଉ କାହିଁକିନା ସରକାରୀ ଅଫିସ ଯଦି ସାମ୍ବାଦିକମାନଙ୍କୁ ଆକ୍ରମଣ କଲେ ବା ସାଧାରଣ ଲୋକଙ୍କୁ ଆକ୍ରମଣ କଲେ ପିଟାପିଟି କଲେ ଗୋଟିଏ ଲୋଫର୍ସଙ୍କ ଭଳିଆ ଯଦି ଏ କାମ ହେଇପାରୁଛି ତାଙ୍କ ଦ୍ଵାରା ଯଦି ସତ୍ୟ ହୋଇଥାଏ ତା'ହେଲେ ଏଇଟାକୁ ମୁଁ କେବେ ଗ୍ରହଣ କରିପାରୁନି କି ଆକୁ ମୁଁ ସମର୍ଥନ କେବେ କରିପାରୁନି ମୁଁ ଆପଣମାନଙ୍କ ଯେଉଁ ଧାରଣା ଦେଇଛନ୍ତି ସେଥିପାଇଁ ପ୍ରତିବାଦ କରୁଛନ୍ତି ନିରବ ପ୍ରତିବାଦଟାକୁ ମୁଁ ସମର୍ଥନ କରୁଛି ଏବଂ କଂଗ୍ରେସ ଦଳ ମଧ୍ୟ ଆପଣମାନେ ଶାନ୍ତିପ୍ରିୟ ହିସାବରେ ଗାନ୍ଧୀଙ୍କ ଫଟୋରେ ପ୍ରଲୋମଳ ଦେଇଛନ୍ତି ଧୀରେ ଧୀରେ ବସୁଛନ୍ତି ଏବଂ ଆର୍ ପ୍ରତିବାଦ କରୁଛନ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯେଉଁ ଅନୁରୋଧ କରୁଛନ୍ତି ପ୍ରଶାସନକୁ ସେଥିପାଇଁ ମୁଁ ସମର୍ଥନ କରୁଛି